ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବଡ଼ା ଛତୁର ଗୋଟେ ୟୁନିକ୍ ରେସିପି ଶିଖିବା। ଏହି ଛତୁ ପ୍ରାୟତଃ ଆଷାଢ଼ ଶ୍ରାବଣ ମାସରେ ମିଳିଥାଏ ଓ ଏହା ଦେଖିବାକୁ ଛୋଟ ଛୋଟ ବଲ୍ ଆକୃତିର। ଚାଲନ୍ତୁ ତାହେଲେ ବଡ଼ା ଛତୁର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏହି ଛତୁକୁ ପ୍ରଥମେ ପାଣିରେ ଧୋଇ ଟିକେ ସଫା କରିଦେବା। ଦେଖନ୍ତୁ, ଏହିପରି ଭାବରେ। ଏଇ ଦେଖନ୍ତୁ, ଆମେ ବଡ଼ା ଛତୁ ଗୁଡ଼ିକୁ ଏହିପରି ଭାବରେ ସଫା କରିଦେଇଛୁ। ଏହାପରେ ଛତୁ ଗୁଡ଼ିକୁ ଏହିପରି ଭାବରେ ଆମେ କାଟିବା। ଯଦି ଛତୁର ସାଇଜ୍ ଟିକେ ବଡ଼ ଥିବ, ତାହେଲେ ତାକୁ ଚାରି ଭାଗ କରିବେ, ନହେଲେ ଦୁଇ ଭାଗ କରିବେ। ଏବେ ତ ଆମେ ସବୁ ଛତୁ ଗୁଡ଼ିକୁ କାଟି ସାରିଛେ। ଏବେ ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ପିଆଜ, ଟମାଟୋ, ଅଦା ରସୁଣ ଏବଂ ଧନିଆ ପତ୍ର। ଦେଖନ୍ତୁ, ମୁଁ ଏବେ ଏଇଠି ପିଆଜ କାଟିକି ନେଇସାରିଛି। ତେଜପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ଆଉ ମୁଁ ଏଇଠି ଦୁଇଟା ଆଳୁକୁ ସିଝେଇକି ନେଇଛି। ଏଇଟା ଅପସନାଲ୍, ଆପଣ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତରକାରୀ ପାଇଁ ଆବଶ୍ୟକୀୟ ମସଲା ଗୁଡ଼ିକ ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏବଂ ଜିରା ଧନିଆ ପାଉଡ଼ର। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ କଟା ଛତୁ ଗୁଡ଼ିକୁ ପକାଇ ଏବଂ ଅଳ୍ପ ହଳଦୀ ଦେଇ ତାହାକୁ ସାଲୋ ଫ୍ରାଏ କରିବା। ଛତୁ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଗୁଡ଼ିକୁ ଆମେ ବାହାର କରିଦେବା। ପୁଣି ଥରେ କଡ଼େଇରେ ତେଲ ଦେଇ ସେଥିରେ ଅଳ୍ପ ଜିରା, ତେଜପତ୍ର, ଏହାପରେ ପିଆଜ ପକାଇବା। ପିଆଜଟି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଲାଲ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏହାପରେ ଅଦା ରସୁଣ ପେଷ୍ଟ ଦେଇ ଅଳ୍ପ ସମୟ ପାଇଁ ଗୋଳେଇ ଦେବା। ତାପରେ 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଟିକିଏ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରି ପକାଇ ଅଳ୍ପ ସମୟ ପାଇଁ ଗୋଳେଇବା। ଏହାପରେ ପୁଣି ଏହାକୁ ଘୋଡ଼ାଇ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହାପରେ ଢାଙ୍କୁଣୀ ବାହାର କରି ଆମେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏଗୁଡ଼ାକୁ ପକାଇ ପୁଣି ଥରେ କିଛି ସମୟ ପାଇଁ ଗୋଳେଇକି ଛାଡ଼ିଦେବା। ଏବେ ତ ଆମର ମସଲା ପ୍ରସ୍ତୁତ ହୋଇସାରିଛି। ଆମେ ଏଥିରେ ଆଳୁ, ଛତୁକୁ ପକାଇ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ପୁଣି ଥରେ ଗୋଳାଇବା। ଅନ୍ୟ ଛତୁ ଅପେକ୍ଷା ଏହି ଛତୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ। ସେଥିପାଇଁ ଆମେ ଏଥିରେ ପାଣି ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇସାରିଲା ପରେ ଢାଙ୍କୁଣୀ ବାହାର କରି ଦେଖିବେ ଏବଂ ଏଥିରେ ଧନିଆ ପତ୍ର ଦେଇ ସର୍ଭ କରିବେ। ଏହି ଛତୁ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ବି ଆପଣମାନଙ୍କ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ। ଏବେ ତ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଟେଷ୍ଟ ପାଇଁ ଦେବା। ନାଇସ୍। ଏଇ ଛତୁ ଟେଷ୍ଟ କରିବା ପୂର୍ବରୁ ମୁଁ କହିଦିଏ ଯେ ଏଇ ଛତୁ ସବୁ ଜାଗାରେ ମିଳେନି, ଓଡ଼ିଶାର କିଛିଟା ପର୍ଟିକୁଲାର ଜାଗାରେ ମିଳେ। ଆଉ ବର୍ତ୍ତମାନ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ କରି ଦେଖିବା କେମିତି ହେଇଛି। Awesome. ବହୁତ ବଢ଼ିଆ ହେଇଛି। ଟେଷ୍ଟ ଇକ୍ୱାଲ୍ସ ଟୁ ମଟନ୍। ଆପଣ ଆକୁ କହିପାରିବେ ଯେ ଭେଜ୍ ମଟନ୍, କାହିଁକିନା ମଟନ୍ ଭଳି ଆର ଯେଉଁ ଛତୁର ଯେଉଁ ବାକି ଅନ୍ୟ ଛତୁ ଭଳିଆ ଇଏ ବହୁତ ସ୍ମୁଥ୍ ସେଇଭଳିଆ ନଥାଏ। ଇଏ ହାର୍ଡ଼ ଟିକେ ରହେ, ଯାହା ଆପଣ ଖାଇଲା ବେଳେ ଟିକେ କୁରମୁର ହୁଏ। ଆଉ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆପଣ ଯାହା ମୁଁ କହିଲି, ଭେଜ୍ ମଟନ୍ କହିପାରିବେ ଆକୁ।